ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭରତ କୁମାର। ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ବହୁତ ମହତ ଅଛି। ଆଶା କରିବି ସମସ୍ତ ଓଡ଼ିଶାବାସୀ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ, ଦେଖିବେ, ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ଯଦି ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଠିକ ଅଛି? କାହିଁକି ନା ଏ ଭିଡ଼ିଓରେ ମୁଁ ଯାହା କହିବା ପାଇଁ ଯାଉଛି, ତ ଏଇଟା ପ୍ରତ୍ୟେକଟି ଓଡ଼ିଶାବାସୀ ଜାଣିବା ନିହାତି ଦରକାର ଏବଂ ତାକୁ ହୃଦୟର ସହିତ ବୁଝିବା ବି ବା ହୃଦୟଙ୍ଗମ କରିବା ବି ନିହାତି ଦରକାର ଅଛି। ତ ଏବେ ଦେଖନ୍ତୁ, ଇଲେକ୍ସନ ଟାଇମ୍ ଆସିଗଲା। ତ ଇଲେକ୍ସନର ମାହୋଲ ଅଲରେଡି ସବୁ ଜାଗାରେ ଷ୍ଟାର୍ଟ ହେଇଗଲାଣି। ଓଡ଼ିଶାର ପ୍ରତ୍ୟେକଟି ଗଳି କନ୍ଦି, ସହର ବଜାର, ସବୁ ଜାଗାରେ ଷ୍ଟାର୍ଟ ହେଇଗଲାଣି। ଠିକ ଅଛି? ଆଉ କିଛି ଦିନ ପରେ ଓଡ଼ିଶାରେ ଇଲେକ୍ସନ ଆରମ୍ଭ ହେଇଯିବ। ଠିକ ଅଛି? ଏବଂ ଜୁନ 1 ତାରିଖରେ ଶେଷ ପର୍ଯ୍ୟାୟ ଇଲେକ୍ସନ ଅଛି, ଯୋଉଟା କି ଆମର ନର୍ଥ ଓଡ଼ିଶା ବା ମୟୂରଭଞ୍ଜ ଏରିଆରେ ବି ଅଛି। ଆକ୍ଚୁଆଲି ମୁଁ ମୟୂରଭଞ୍ଜିଆ। ଠିକ ଅଛି? ତ ପ୍ରଥମ କଥା ହେଲା କି ମୁଁ ଏଇଆ କହିବା ପାଇଁ ଚାହୁଁଛି କି ଆମେ ଭୋଟ କାହାକୁ ଦବା, କଣ ପାଇଁ ଦବା, କାହିଁକି ଦବା? ତ ଏଇଟା ପ୍ରଥମେ ଆମେ ନିଜକୁ ପଚାରିବା ଦରକାର। ଯେପର୍ଯ୍ୟନ୍ତ ଆମେ ନିଜକୁ ପଚାରିନେ କି ଆମେ ଭୋଟ କାହିଁକି ଦବା, କଣ ପାଇଁ ଦବା ଏବଂ କାହାକୁ ଦବା, ତ ସେତେ ପର୍ଯ୍ୟନ୍ତ ଆମେ କାହାକୁ ଭୋଟ ନ ଦବାଟା ହିଁ ଉଚିତ ବୋଲି ମୁଁ ଭାବୁଛି। କାହିଁକି? ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ କୌଣସି ରାଜନୈତିକ ଦଳର ନାହିଁ ବା କୌଣସି ରାଜନୈତିକ, ମାନେ ମୋର ରାଜନୀତି ବ୍ୟାକଗ୍ରାଉଣ୍ଡ ହିଁ ମୋର ନଥିଲା। ଠିକ ଅଛି? ତ ଆଜି ବି ନାହିଁ, କୌଣସି ରାଜନୈତିକ ଦଳରେ ମୁଁ ନାହିଁ। ଠିକ ଅଛି? ମତେ ଆକ୍ଚୁଆଲି ମୁଁ ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା କି ଗୋଟେ ବାର୍ତ୍ତା, ଗୋଟେ ସନ୍ଦେଶ, ଗୋଟେ ମେସେଜ ପ୍ରତ୍ୟେକଟି ଓଡ଼ିଆଙ୍କ ପାଖରେ ପହଞ୍ଚେଇବା ନିହାତି ଦରକାର, ଯୋଉଟା କି ଭୋଟ ଦେବା ପୂର୍ବରୁ ଆମକୁ ସେଇ ଜିନିଷଟା ଜାଣିବା ଦରକାର ଅଛି। ଠିକ ଅଛି? କି ଆମେ କଣ ପାଇଁ ଭୋଟ ଦେବା ଜରୁରୀ। ଆମର ଯୋଉ ଭୋଟ, ଆମେ ଯୋଉ ଭୋଟ ଦଉଛେ, ତ ଏଇଟା ବହୁତ ବଡ ଜିନିଷ। ଆମର ଗୋଟେ ଭୋଟ ବହୁତ ମାଇନା ରଖେ, ବହୁତ ମହତ୍ଵ ରଖେ। ଠିକ ଅଛି? ତେଣୁକରି ଆମେ ନିଜର ଭୋଟକୁ ଯେତେବେଳେ ଦଉଛେ, କାହାକୁ ବି, କୌଣସି ବି ରାଜନୈତିକ ଦଳର ନେତାକୁ ବା ଆପଣ ଭୋଟ ଦଉଛନ୍ତି, ତ ଜାଣି ରଖିବା ଦରକାର କିଛି ଜିନିଷ। ସେଇ ଜିନିଷ ବିଷୟରେ ମୁଁ ଆପଣମାନଙ୍କୁ କିଛିଟା ମାନେ ଜଣେଇ ଦେବା ପାଇଁ ଚାହୁଁଛି କି ଆମେ ଯେତେବେଳେ ଭୋଟ ଦବା ପାଇଁ ଯାଉଛେ, ତ ପ୍ରଥମେ ଆମେ ଜାଣି ରଖିବା ଦରକାର କି ଆମେ ଭୋଟ ଦବା ଦ୍ୱାରା ତ ଆମର କଣ ଉନ୍ନତି ହବ ବା ଆମ ସମାଜର କଣ ଉନ୍ନତି ହବ। ଠିକ ଅଛି? ଆମେ ଭୋଟ ଆମ ନିଜର ଉନ୍ନତି ପାଇଁ ଦବା ନା ଆମ ସମାଜର ଉନ୍ନତି ପାଇଁ ଦବା? ଠିକ ଅଛି? ବା ଯୋଉ ନେତା ମନ୍ତ୍ରୀଙ୍କୁ ଆମେ ଭୋଟ ଦଉଛେ, ତାଙ୍କର ଉନ୍ନତି ପାଇଁ ଆମେ ଭୋଟ ଦବା ନା ଓଡ଼ିଶାର ଉନ୍ନତି ପାଇଁ ଭୋଟ ଦବା ନା ଓଡ଼ିଶାର ଅବନତି ପାଇଁ ଭୋଟ ଦବା, ଓଡ଼ିଶାକୁ ବିକ୍ରି କରିବା ପାଇଁ ଭୋଟ ଦବା, ବାହାର ରାଜ୍ୟକୁ ଦାଦନ ଖଟି ଯିବା ପାଇଁ ଭୋଟ ଦବା ନା ଆମ ରାଜ୍ୟରେ ରୋଜଗାରର ପନ୍ଥା ବଢେଇବା ପାଇଁ ଭୋଟ ଦବା? ଏ ସବୁକୁ ବିଚାରକୁ ନେଇକି ଆମକୁ ଭୋଟ ଦବାର ଅଛି। ଠିକ ଅଛି? ମୁଁ ଖାଲି ଗୋଟେ କଥା ଏଠି କହିବା ପାଇଁ ଚାହିଁବି। 24 ବର୍ଷର ସ୍ଥିର ସରକାର ଆମର ଓଡ଼ିଶାରେ ଚାଲିଛି, ଆଜି ବି ଚାଲିଛି। ତ ଆପଣମାନେ ବହୁତ ସଂଖ୍ୟାରେ ଭୋଟ ବି ଦେଇଛନ୍ତି ଆଗଥର। ଏଥର ବି ଆପଣମାନେ କାହାକୁ ଭୋଟ ଦେବେ, ଆପଣଙ୍କ ମନ ପସନ୍ଦର ଯିଏ ଥିବେ, ନେତା ମନ୍ତ୍ରୀ ନେତା ଥିବେ, ତାଙ୍କୁ ଆପଣ ଭୋଟ ଦେବେ। ଠିକ ଅଛି? କିନ୍ତୁ ଥରେ ଚିନ୍ତା କରନ୍ତୁ କି ଗତ ଥର, ମାନେ 5 ବର୍ଷ ପୂର୍ବରୁ ଆମେ ଯାହାକୁ ଭୋଟ ଦେଇଥିଲେ, ଏଇ 5 ବର୍ଷ ଭିତରେ ସିଏ ଆମ ପାଇଁ କଣ ବେନିଫିଟ ଦେଇଛନ୍ତି ଆମକୁ? ଠିକ ଅଛି? କଣ ଉନ୍ନତି କରିଛନ୍ତି ଆମ ପାଇଁ? ଆମ ଅଞ୍ଚଳର କଣ ଉନ୍ନତି ହେଇଛି? କଣ ସୁବିଧା ଅସୁବିଧା ହେଇଛି? ସେ କଣ ଅସୁବିଧାଟାକୁ ସୁବିଧାରେ ପରିବର୍ତ୍ତନ କରିପାରୁଛନ୍ତି ନା କେବଳ ତାଙ୍କ ନିଜର ଉନ୍ନତି କରିଛନ୍ତି, ତାଙ୍କର ବ୍ୟାଙ୍କ ବାଲାନ୍ସ ବଢେଇଛନ୍ତି? ଏ ସବୁକୁ ଆପଣ ଥରେ ତର୍ଜମା କରିକି ଦେଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ନାଇଁ, ସେ ଲୋକକୁ ଯାହାକୁ ମୁଁ ପଛ ଥର ଭୋଟ ଦେଇଥିଲି, ତ ସେ ଲୋକ କିଛି ଉନ୍ନତି କରିଛି, ଯାହାଦ୍ୱାରା ଆମ ଅଞ୍ଚଳର ବିକାଶ ହେଇପାରିଛି, ଆମର ବିକାଶ ହେଇପାରିଛି, ତ ଆପଣ ସେ ଲୋକକୁ ପୁଣି ଭୋଟ ଦିଅନ୍ତୁ ବା ସେ ପାର୍ଟିକୁ ଭୋଟ ଦିଅନ୍ତୁ, ମୋର କିଛି କହିବାର ନାହିଁ। ଯଦି ହେଇନାହିଁ, ତାହେଲେ ଆପଣ ତାକୁ ଚେଞ୍ଜ କରିକି ଅନ୍ୟ ଲୋକକୁ ଭୋଟ ଦିଅନ୍ତୁ। ଠିକ ଅଛି? ମଦ, ମାଂସ ଆଉ 500 କି 1000 ଟଙ୍କା ଭିକ ନେଇକି ନିଜ ମୁଣ୍ଡକୁ ବିକ୍ରି କରିକି ଯେତେବେଳେ ଆମେ ଭୋଟ ଦଉଛେ, ତ ସେଥିପାଇଁ ଆଜି ଓଡ଼ିଶାର ଅବସ୍ଥା କଣ, ଆପଣମାନେ ସ୍ୱଚକ୍ଷୁରେ ସମସ୍ତେ ଭଲ ଭାବରେ ଦେଖିଛନ୍ତି। ଚା ଖଟିରେ ବସିକି ଆପଣ ଗୁଲି ବି କରୁଛନ୍ତି କି ଏଟା ହେଲାନି, ସେଟା ହେଲାନି, ଏଟା ହେଇଥିଲେ ଭଲ ହେଇଥାନ୍ତା। ତ ଆମେ ସମସ୍ତେ ଚା ଖଟିରେ ବସିକି କି କୋଉଠି ବସିକି ଆଲୋଚନା କରୁଛେ। କିନ୍ତୁ ଯେତେବେଳେ ଭୋଟ ଦେବାର ସମୟ ଆସୁଛି, ସେତେବେଳେ ଆମେ ଆମର ହିତାହିତ ଜ୍ଞାନକୁ ଭୁଲି ଯାଉଛେ ଏବଂ କିଛି ମଦ ମାଂସ ଖାଇକି, 500, 1000, 2000 ଟଙ୍କା ଭିକ ନେଇକି ଆମେ ପୁଣି ସେଇ ଭୁଲ କରୁଛେ। କାରଣ ଗୋଟେ ଭୋଟର ମୂଲ୍ୟ ବହୁତ ଅଧିକ ଏବଂ ଆମେ ଥରେ ଭୋଟ ଦେଇଦେଲା ପରେ 5 ବର୍ଷ ପର୍ଯ୍ୟନ୍ତ ଆମେ ଆଉ କିଛି ବି କରିପାରିବା ନାହିଁ। ଆମେ ଦେଖନ୍ତୁ, ମୋ କହିବାର ଉଦ୍ଦେଶ୍ୟ ହେଲା କି ଯଦି ଆଜି ଆମ ଭଳିଆ ଶିକ୍ଷିତ ଯୁବକମାନେ ଓଡ଼ିଶାରେ ଚାକିରି ପାଉନାହାନ୍ତି, ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି ଏବଂ ଦାଦନ ଖଟିବାକୁ ଯାଇକି ଶବ ହେଇକି ଫେରୁଛନ୍ତି, ସେଇଟା ସବୁଠୁ କଷ୍ଟକର ଜିନିଷ। ଠିକ ଅଛି, ଓଡ଼ିଶାରେ ରୋଜଗାରର ସେମିତି କିଛି ପନ୍ଥା ହିଁ ନାହିଁ। ଆଉ ଯଦି କିଛି କଳକାରଖାନା ଅଛି, ତ ସେଥିରେ ଓଡ଼ିଆମାନଙ୍କୁ ଚାକିରି ମିଳୁନି, ଅଣ ଓଡ଼ିଆମାନଙ୍କୁ ଚାକିରି ମିଳୁଛି। ଉତ୍ତର ଓଡ଼ିଶାରେ କହିବାକୁ ଗଲେ ବାଲେଶ୍ୱର, ମୟୂରଭଞ୍ଜ, ମାନେ କେଉଁଝର। କେଉଁଝର ଆଇରନ୍ ଅଛି, ତ ସେଠି କିଛିଟା ଆପଣଙ୍କର ଖଣି ଅଛି, ତ ଚାଲିଛି। ବଟ୍ ମୟୂରଭଞ୍ଜ, ବାଲେଶ୍ୱରରେ ଆପଣଙ୍କର କେତେଟା ଖଣି ଖାଦାନ ଅଛି? ଆଗରୁ ଥିଲା, ମୟୂରଭଞ୍ଜରେ ବହୁତ ଖଣି ଖାଦାନ ଥିଲା, ବଟ୍ ଏବେ ସେସବୁ ବି ନାହିଁ, ସବୁ କିଛି ବନ୍ଦ। ତାହେଲେ ଚିନ୍ତା କରନ୍ତୁ କି ଏଠି ଯଦି ସରକାର ଆମମାନଙ୍କର ପାଇଁ କିଛି ସୁବିଧା କରିପାରୁନାହାନ୍ତି ବା ଆଗାମୀ ଦିନରେ ଆମ ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ନୁହେଁ, ତାହେଲେ ଆମକୁ ନିଶ୍ଚୟ ସେଇ ଦିଗରେ ଯତ୍ନବାନ ହେବା ପାଇଁ ପଡ଼ିବ। ମୁଁ କୌଣସି ସରକାର ବିଷୟରେ ମାନେ ଖରାପ କହିବା ପାଇଁ ଚାହୁଁନି, ଠିକ ଅଛି, ବଟ୍ ଯେତେବେଳେ ଆମେ ଭୋଟ ଦଉଛେ, ତ ସେଇ ଜିନିଷଟା ଆମକୁ ଭାବିବାର ଅଛି। ଠିକ ଅଛି, ଆଗ ଭାବିବା ଦରକାର କି ଆମେ କାହାକୁ ଭୋଟ ଦେଲେ ଆମ ଅଞ୍ଚଳର ବିକାଶ ହେଇପାରିବ, ଆମର ବିକାଶ ହେଇପାରିବ, ଆମ ପିଲା ଛୁଆମାନଙ୍କର ବିକାଶ ହେଇପାରିବ, ରୋଜଗାରର ପନ୍ଥା ବଢିପାରିବ, ଓଡ଼ିଶାର ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବେନି, ସେଠି ମାନେ ଟର୍ଚର ହେବେନି, ସେମାନଙ୍କୁ ମାନେ ଶବ ହେଇକି ଫେରିବା ପାଇଁ ପଡ଼ିବନି। କାରଣ ଯୋଉମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ତ ସେମାନେ ଜାଣିଛନ୍ତି ଦାଦନ ଖଟିବାଟା କେତେ କଷ୍ଟକର। ତାଙ୍କ ବାପା ମା, ପିଲା ଛୁଆ, ଘର ଦ୍ୱାର, ବନ୍ଧୁବାନ୍ଧବଙ୍କୁ ଛାଡ଼ିକି ସେମାନେ ଯେତେବେଳେ 500 କିଲୋମିଟର, 1000 କିଲୋମିଟର ଦୂରରେ ଯାଇକି ଦାଦନ ଖଟୁଛନ୍ତି, ତ ସେମାନେ ଜାଣିଛନ୍ତି କି ସେଟା କେତେ କଷ୍ଟକର। ତେଣୁକରି ମୁଁ ଚାହୁଁଛି କି ଓଡ଼ିଶାରେ ରୋଜଗାରର ପନ୍ଥା ବନେଇ ପାରିବା ଭଳିଆ ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କଳକାରଖାନା ଯେମିତି ପୂର୍ବରୁ ଥିଲା, ଯେମିତି ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ ଯେମିତି କଳକାରଖାନା ଆଗରୁ ଥିଲା, ସେସବୁ କଳକାରଖାନାର ପୁନରୁଦ୍ଧାର କେମିତି ହେଇପାରିବ, ସେ ଦିଗରେ ଯୋଉ ସରକାର ଯତ୍ନବାନ ଅଛନ୍ତି ବା ଯୋଉ ନେତାମାନେ ଯତ୍ନବାନ ଅଛନ୍ତି, ସେଇ ନେତାମାନଙ୍କୁ ଯଦି ଆମେ ଭୋଟ ଦବା ବା ଜୟଯୁକ୍ତ କରିବା, ତାହେଲେ ହୁଏତ ଆଗାମୀ ଦିନରେ ଆମର କିଛିଟା ପରିବର୍ତ୍ତନ ହେଇପାରିବ। ଶିକ୍ଷିତ ଲୋକଙ୍କୁ ଭୋଟ ଦବା ବହୁତ ଜରୁରୀ ଅଛି। ଅଶିକ୍ଷିତ ଲୋକ ବା ଅପାଠୁଆ ଲୋକଙ୍କୁ ଭୋଟ ଜମା ବି ଦିଅନ୍ତୁ ନାହିଁ ମୋ ହିସାବରେ। କାରଣ ଶିକ୍ଷିତ ଲୋକଙ୍କୁ ଯଦି ଆମେ ଭୋଟ ଦବା, ତ ସିଏ ଶିକ୍ଷାର ମହତ୍ଵ ଜାଣିଛନ୍ତି କଣ, ତ ସିଏ ଚାହିଁଲେ କିଛିଟା ଡେଭଲପମେଣ୍ଟ କରିପାରିବେ। ବଟ୍ ଯଦି ଆମେ ଅଶିକ୍ଷିତ ଲୋକଙ୍କୁ, ଅପାଠୁଆ ଲୋକଙ୍କୁ, ମୂର୍ଖ ଲୋକଙ୍କୁ ଭୋଟ ଦଉଛେ, ତାହେଲେ ସିଏ କେବଳ ତାଙ୍କ ନିଜର ବିକାଶ କଥା ଚିନ୍ତା କରିବେ, ତାଙ୍କ ନିଜର କର୍ମୀମାନଙ୍କର ବିକାଶ କଥା ଚିନ୍ତା କରିବେ। କାରଣ ଆଜିକା ଡେଟ୍ରେ ମୁଁ ଦେଖୁଛି, ସେମିତି କିଛି ଜନତାଙ୍କର ବିକାଶ ହଉନି। ବିକାଶ ହଉଛି କାହାର? ନେତା ମନ୍ତ୍ରୀ ମାନଙ୍କର। ତାଙ୍କ ପିଲା ଛୁଆ ପଢୁଛନ୍ତି ଯାଇକି ଫରେନରେ, ତାଙ୍କ ପିଲା ଛୁଆ ଚଢୁଛନ୍ତି ଲକ୍ଜୁରିୟସ କାର, ସେମାନେ ରହୁଛନ୍ତି ଆପଣଙ୍କର ଲକ୍ଜୁରିୟସ ଘରେ ଏବଂ ତାଙ୍କର କିଛି କର୍ମୀ ମାନେ ଅଛନ୍ତି, ସେମାନେ ବି ଲକ୍ଜୁରିୟସ ଲାଇଫ ମେଣ୍ଟେନ କରୁଛନ୍ତି। ଠିକ ଅଛି, ବଟ୍ ସାଧାରଣ ଜନତା କଣ କରୁଛନ୍ତି? ତାଙ୍କ ପିଲାମାନେ ସାଧା ଅଙ୍ଗନବାଡି ଯାଉଛନ୍ତି, ନହେଲେ ଅତି ବେଶୀରୁ ଅତି ବେଶୀ ଆପଣଙ୍କର ଯୋଉ ସରକାରୀ ସ୍କୁଲ ଅଛି, ସେଠିକି ଯାଉଛନ୍ତି। ଗୋଟେ ଇଂଲିଶ ମିଡିୟମ ସ୍କୁଲରେ ଯଦି ଚାହୁଁଛି ବାପା ମା ପିଲାକୁ ପାଠ ପଢିବା ପାଇଁ, ତ ସେତିକି ବି ଆଜିକା ଡେଟ୍ରେ ସମ୍ଭବ ହେଇପାରୁନି। କାହିଁକି ନା ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିବା ପାଇଁ ହେଲେ ପିଲାକୁ ଖର୍ଚ୍ଚ ଅଧିକ ଦରକାର। ଠିକ ଅଛି, ତ ଏ ସବୁ ବିଷୟରେ ଯତ୍ନବାନ ହବା ନିହାତି ଦରକାର। ତେଣୁକରି ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ନିଜର ବହୁମୂଲ୍ୟ ଭୋଟକୁ ଦବା ପୂର୍ବରୁ ଥରୁଟିଏ ଚିନ୍ତା କରନ୍ତୁ କି ମୋ ଭୋଟ ଦବା ଦ୍ୱାରା କଣ ଉନ୍ନତି ହେଇପାରିବ। ନହେଲେ ଏମିତି ମଦ, ମାଂସ ଆଉ 500, 1000, 2000 ଭିକ ନେଇକି ଭୋଟ ବାଡେଇବା ଏବଂ ଆମ ପିଲାମାନେ ଯାଇକି ବାହାର ରାଜ୍ୟରେ ଦାଦନ ଖଟିବେ ଏବଂ ଶବ ହେଇକି ଘରକୁ ଫେରିବେ। ଠିକ ଅଛି, ତ ଆପଣଙ୍କ ଇଚ୍ଛା, ଆପଣ କାହାକୁ ଭୋଟ ଦେବେ, କାହାକୁ ଭୋଟ ନ ଦେବେ, ସେଟା ଆପଣଙ୍କ ଇଚ୍ଛା। ମୁଁ ଆପଣଙ୍କୁ କହିବିନି କି ଏଇ ପାର୍ଟିକୁ ଭୋଟ ଦିଅନ୍ତୁ କି ଏଇ ଲୋକକୁ ଭୋଟ ଦିଅନ୍ତୁ। ଠିକ ଅଛି, ବଟ୍ ମୁଁ ଯାହା କହିଲି ତାକୁ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଓଡ଼ିଶାକୁ ସୁରକ୍ଷିତ କରିକି ରଖିବା ପାଇଁ। ଠିକ ଅଛି, ଏବଂ ଓଡ଼ିଶାର ଜନତାଙ୍କର ଯୋଉ ବିକାଶ ପାଇଁ ଆମକୁ ଭୋଟ ଦେବା ଜରୁରୀ ଅଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭୋଟ ଦିଅନ୍ତୁ। ଠିକ ଅଛି, ଆଉ ଗୋଟେ କଥା କହିବି କି ରତ୍ନ ଭଣ୍ଡାର ଆଜି ପର୍ଯ୍ୟନ୍ତ ଖୋଲା ହେଇପାରିଲା ନାହିଁ, ଯୋଉଟା କି ଆମ ଓଡ଼ିଆ 4.5 କୋଟି ଓଡ଼ିଆଙ୍କର ପ୍ରଭୁ ବା ଦେବତା ମହାପ୍ରଭୁ ଜଗନ୍ନାଥ, ତାଙ୍କର ରତ୍ନ ଭଣ୍ଡାର ଆଜି ପର୍ଯ୍ୟନ୍ତ ଖୋଲା ହେଇପାରିଲା ନାହିଁ। ସେଥି ପର୍ଯ୍ୟନ୍ତ ଖୋଲିବାର କାରଣ କଣ? ଯଦି ଆପଣମାନେ ସଚୋଟ ଅଛନ୍ତି, ଯଦି ସରକାର ସଚୋଟ ଅଛନ୍ତି, ତାହେଲେ ରତ୍ନଭଣ୍ଡାର କାହିଁକି ଖୋଲା ଯାଇପାରୁନି? ଏବେ ସମୟ ଅଛି, ସମଗ୍ର ଓଡ଼ିଶାବାସୀ ଗୋଟେ କ୍ୱେଶ୍ଚନ କରନ୍ତୁ କି ରତ୍ନଭଣ୍ଡାର କାହିଁକି ଖୋଲା ଯାଉନି? ଯଦି ରତ୍ନଭଣ୍ଡାର ଖୋଲା ନଯିବ, ତାହେଲେ ଆମେ ବିଜେଡି ସରକାରକୁ ଭୋଟ ଦବୁନି। ତ ଦେଖନ୍ତୁ, ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ବାଧ୍ୟ ହେବେ। ତ ଯଦି ଆପଣମାନେ ସତରେ ଚାହୁଁଛନ୍ତି ଜଗନ୍ନାଥଙ୍କର ମାନେ ରତ୍ନଭଣ୍ଡାର ଖୋଲାଯାଉ ଏବଂ ସେଥିରେ କ'ଣ ଅଛି ନ ଅଛି ତ ଜାଣିବା ପାଇଁ, ତାହେଲେ ସମସ୍ତେ ୟା ବିଷୟରେ ପ୍ରଶ୍ନ ଉଠାନ୍ତୁ କି ଆଜ୍ଞା, ରତ୍ନଭଣ୍ଡାର ଖୋଲାଯାଉ, ଆମେ ଦେଖିବୁ ରତ୍ନଭଣ୍ଡାରରେ କ'ଣ ଅଛି ନ ଅଛି। ସେଠି ଲୋକ କହୁଛନ୍ତି କି ଆମ ରତ୍ନଭଣ୍ଡାର ଆମ ପୂର୍ବପୁରୁଷ ମାନେ, ଯୋଉମାନେ ରାଜା ମହାରାଜ ମାନେ ଆଣିକି ରଖିଥିଲେ ଓଡ଼ିଶାରେ, ତ ଏବେ ସେସବୁ ଓଡ଼ିଶାର କିଛି ନାହିଁ, ସବୁ ଗାୟବ ହେଇଯାଇଛି। ତ ଆମେ ବି ଜାଣିବା ପାଇଁ ଚାହୁଁଛୁ, ଆମେ ବି ଜାଣିବା ପାଇଁ ଚାହୁଁଛୁ କି ଆକ୍ଚୁଆଲି ସେସବୁ ଓଡ଼ିଶାରେ ଯୋଉ ଜଗନ୍ନାଥଙ୍କର ଜିନିଷ ବା ଆମର ଯୋଉ ପୂର୍ବପୁରୁଷ ମାନେ, ରାଜା ମହାରାଜ ମାନେ ଯୋଉମାନେ ଆଣିକି ରଖିଛନ୍ତି, ତ ସେସବୁ ଓଡ଼ିଶାରେ ସୁରକ୍ଷିତ ଅଛି କି ନାହିଁ, ତ ଏଟାକୁ ଦେଖେଇବାରେ କିଛି ଅସୁବିଧା ନାହିଁ। ତ ସମଗ୍ର ଓଡ଼ିଶାବାସୀ ତା ବିଷୟରେ ବି ପ୍ରଶ୍ନ କରନ୍ତୁ। ଠିକ ଅଛି, ମୋ କଥାକୁ କେହି ଖରାପ ଭାବିବେନି, କୌଣସି ରାଜନୈତିକ ଦଳର ନେତାମାନେ ଖରାପ ଭାବିବେନି ବା କୌଣସି ପାର୍ଟି, ଯିଏ ବି ଯୋଉ ପାର୍ଟିରେ ଅଛନ୍ତି, ଖରାପ ଭାବିବେନି। ଗୋଟେ ଓଡ଼ିଆ ହିସାବରେ, ଗୋଟେ ଓଡ଼ିଶାର ବ୍ୟକ୍ତି ହିସାବରେ ଯୋଉଟା ମତେ ଠିକ ଲାଗିଲା, ମୁଁ ସେଇଟା କହିଲି। କାରଣ ରାଜନୀତି, ଦେଖନ୍ତୁ, ରାଜନୀତି କିଛି ସମୟ ପାଇଁ, କିନ୍ତୁ ରାଜନୀତି ଚକ୍କରରେ ଆଉ ଗୋଟେ ହୁଏ କି କଣ ନା ଆମେ ନିଜ ନିଜ ଭିତରେ ଆମ ପରିଚୟ ଭୁଲିଯାଉ। ଭାଇ ଭାଇ ଭିତରେ ଝଗଡା, ପରିବାରରେ ବାପା ପୁଅ ଭିତରେ ଝଗଡା, ମା ପୁଅ ଭିତରେ ଝଗଡା, ଅଶାନ୍ତି, ମାନେ ପରିବାରରେ ଅଶାନ୍ତି, ସମାଜରେ ଅଶାନ୍ତି, ୟାକୁ ପିଟ, ତାକୁ ମାର, ହାଣ କାଟ, ଏସବୁ କରିବାର କିଛି ବି ଲାଭ ନାହିଁ। କାରଣ ରାଜନୀତି ତ ରାଜନୀତି ଜାଗାରେ ରହିବ, ସମ୍ପର୍କ ସମ୍ପର୍କ ଜାଗାରେ ରହିବ। ଠିକ ଅଛି, କାରଣ ସମ୍ପର୍କ ହେଲା ଦୁନିଆର ସବୁଠୁ ବଡ ଜିନିଷ। ତେଣୁକରି ଯୋଉମାନେ ବି ରାଜନୀତି କରୁଛନ୍ତି, ତ ଆପଣ ସ୍ୱଚ୍ଛ ଉପାୟରେ କରନ୍ତୁ। ଠିକ ଅଛି, ଅହିଂସାର ମାର୍ଗକୁ ପରିତ୍ୟାଗ କରିବା ନିହାତି ଦରକାର। ସରି, ଅହିଂସା ଯୋଉ ଆମର ହିଂସା, ହିଂସାର ମାର୍ଗକୁ ପରିତ୍ୟାଗ କରିବା ନିହାତି ଦରକାର। ଠିକ ଅଛି, ତ ଆମେ ହିଂସା ଆଚରଣ ନ କରିବା ଦରକାର ଏବଂ ଶାନ୍ତି ଶୃଙ୍ଖଳାର ସହିତ ତ ରାଜନୀତି କରିବା ଦରକାର। ଶ୍ରୀକୃଷ୍ଣଙ୍କ ଭଳିଆ ରାଜନୀତି କଲେ ଆପଣଙ୍କୁ ସବୁବେଳେ ଲୋକ ସମର୍ଥନ ଦେବେ ଏବଂ ସବୁ କ୍ଷେତ୍ରରେ ଆପଣଙ୍କୁ ସୁଫଳ ମିଳିବ। କିନ୍ତୁ ଯଦି ଆପଣ ମାମା ଶକୁନି ଭଳିଆ ରାଜନୀତି କରିବେ, ତାହେଲେ ତାର ପରିଣାମ କଣ, ଆପଣ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ଆଉ ଅଧିକା କିଛି କହିବା ପାଇଁ ଚାହୁଁନି, ଭିଡ଼ିଓକୁ ଅଧିକ ଲମ୍ବା କରିବା ପାଇଁ ଚାହୁଁନି। ଆଶା କରିବି ସମଗ୍ର ଓଡ଼ିଶାବାସୀ ମୋ ଭାଷାକୁ ବୁଝିପାରିବେ। ଯଦି ମୋର କହିବାରେ କୋଉଠି କିଛି ଭୁଲ ଥାଏ, ତାହେଲେ ସେଥିପାଇଁ ଆପଣମାନେ ମୋତେ କ୍ଷମା କରିବେ। ଠିକ ଅଛି, ମୋର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ଗୋଟାଏ ସବସ୍କ୍ରାଇବ କରିଦିଅନ୍ତୁ। ଆପଣଙ୍କର ଗୋଟାଏ ସବସ୍କ୍ରାଇବ ବଦଳରେ ଓଡ଼ିଶାର ବହୁତ କିଛି ଲୋକଙ୍କର ଭାଗ୍ୟର ପରିବର୍ତ୍ତନ ହେଇପାରିବ। ତ କେମିତି, ସେଟା ମୁଁ ଆପଣଙ୍କୁ ପରେ କହିବି। ବଟ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଠିକ ଅଛି, thank you, God bless you, Jay Jagannath.